ଏହା ଶୁଣି ରାବଣ ଯେ ହୋଇଲା ଚକିତ, ବୋଇଲା ଲୋ ଶୂର୍ପଣଖା କେ କଲା ଏ କୃତ୍ୟ, ବିଷ ଖାଇ ସାହସ ଲୋ କଲା କେଉଁ ଜନ, ନିମିତ୍ତରେ ଜୀବ ସେ ଲୋ ଯମର ଭୁବନ, କାଲ ସର୍ପ ମୁଖରେ ଲୋ ଅଙ୍ଗୁଳି ଦେଲା, ପଥର ପାଦିକେ ଲୋ ମୁଣ୍ଡ ଯେ ପାତିଲା, ତାହାର ତୀର ଏବେ ଦେଖିବି ଯେ ମୁହିଁ ଲୋ, ଦେଖିବି ଯେ ମୁହିଁ, ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ, ଛପନ ଦୁର୍ଗଣ୍ଡାକୁ ଘର ମୁଁ ପାଇଛି ଲୋ, ଘର ମୁଁ ପାଇଛି, ଅକ୍ଷୟ ଦେବାସୁର ନର ମୁଁ ଜିଣିଛି, कहल सुवर्णनखा जाऊ